ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର କାର୍ତ୍ତିକ ମାସ ଶେଷ ପଞ୍ଚୁକରେ ଆମେମାନେ ସମସ୍ତେ ଆସିଥିଲୁ ଆମ ଗାଁରେ ପ୍ରବାହିତ ହୋଇଯାଇଥିବା ବ୍ରାହ୍ମଣୀ ନଦୀ କୂଳକୁ ଡଙ୍ଗା ଭସେଇବା ପାଇଁ। ଗଲାବେଳକୁ ରାସ୍ତାରେ ଅଣ୍ଟେ ଅଣ୍ଟେ ପାଣିକୁ ପାର କରିବା ଯିବାକୁ ପଡ଼ିଥିଲା। ହେ, ଅଣ୍ଟେ ଅଣ୍ଟେ ନୁହେଁ, ପାଦେ ପାଦେ ପାଣି। ଲୋକଙ୍କର ବହୁତ ଭିଡ଼ ଲାଗିଥିଲା ଏଠାରେ। ତ କିଏ କବାଡ଼ି ଖେଳୁଛି ତ କିଏ ବାଣ ଫୁଟଉଛି, ଏମିତି ସମସ୍ତେ ଏନ୍ଜୟ କରୁଛନ୍ତି। ସେ ଯାହା ବି ହଉ, ଆମେମାନେ ମିଶିକି ଡଙ୍ଗା ସବୁକୁ ବନ୍ଦାପନା କରି, ଦୀପ ଧୂପ ଲଗେଇ, ଫୁଲ ପାନ ଗୁଆ ଦେଇକି ବନ୍ଦାପନା କରିକି ଡଙ୍ଗାକୁ ବସେଇ ଦେଇଥିଲୁ। ତାପରେ ଆମେମାନେ ଆସିଯାଇଥିଲୁ ବାବା ବୁଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସେଠାରେ ବହୁତ ବଡ଼ ଲାଇନ୍ କରିକି ଭୋଗ କରିସାରି ଆମେ ଆସିଥିଲୁ ଭାରି ଟିକେ ଦୋକାନ ବଜାର ବୁଲିବା ପାଇଁ। ପେଟରେ ଭୋକକୁ ଆଉ ନ ସମ୍ଭାଳି ପାରି ମାଇଁ ଭାଣିଜୀ ମିଶିକି ଦୁଇଟା ଦହିବରା କ୍ଷେପଣ କରିଦେଇଥିଲୁ। ତାପରେ ଘରକୁ ଆସିଥିଲୁ। ତ ଏମିତି ହିଁ ଚାଲିଥିଲା ଆଜିର ସକାଳ ଆମ।